ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ରମଣ ବ୍ଲଗକୁ ସ୍ୱାଗତ। କେମିତି ଲାଗୁଛି ପରିବେଶ କୁହନ୍ତୁ ଫ୍ରେଣ୍ଡସ୍। ଏ ହେଉଛି ଆମର ଧାନ ବିଲ, ଆଉ ମୁଁ ଆସିଥିଲି ଆଜି ଦେଖିବା ପାଇଁ ଧାନ କେମିତି ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଧାନ ଏମିତି ହେଇଛି। ବହୁତ ଘାସ ହେଇଯାଇଥିଲା, ବହୁତ କଷ୍ଟରେ ବାଛା ଯାଇଥିଲା, ପୁଣି ବହୁତ ଘାସ ବି ହେଇଯାଇଛି। ବହୁତ ଖରା ହେଇଛି, ମୁହଁକୁ ପଡ଼ୁଛି ନା। ଦେଖନ୍ତୁ ଆମ ବିଲରେ ଧାନ କେମିତି ହେଇଛି। ପାଚି ନାହିଁ, ପାଚିଯିବ ଆଉ କିଛି ଦିନ ପରେ ପାଚିଯିବ। ଖରା ହେଉଛି ନା, ମୁହଁକୁ ଦେଖାଯାଉନି। ଆମ ଧାନ କେମିତି ହେଇଛି ଫ୍ରେଣ୍ଡସ୍ ମାନେ ଦେଖନ୍ତୁ। ଆପଣମାନେ କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରେ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଆଉ ମୁଁ ବି ବହୁତ ଭଲରେ ଅଛି। ବିଲରେ ଆସିଲେ ବହୁତ ଶାନ୍ତି ମିଳେ, ପରିବେଶ ବହୁତ ସୁନ୍ଦର, ନିର୍ମଳ, ଗଛ ଲତା ଦେଖିଲେ ବହୁତ ସୁନ୍ଦର। ଆପଣମାନେ ରମଣ ବ୍ଲଗକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ, ଆଉ ଢେର ସାରା ଭଲ ପାଇବା ଆମକୁ ଦିଅନ୍ତୁ। ଏଇଟା ଆଉ ଗୋଟେ ବିଲ। ଧାନ ବାହାରିଛି, ପାଚି ନାହିଁ। ପାଚିନେ ମୁଁ ଆଉ ଗୋଟେ ବ୍ଲଗ୍ରେ ଛାଡ଼ିବି, ଆପଣମାନେ ଦେଖିବେ। ଆଜି ରମନ ଆସିନାହିଁ, ମୁଁ ଏକା ଆସିଛି, ଆଉ ଆମ ବାବୁ ଯାଇଛନ୍ତି ଦୋକାନକୁ। ଆପଣମାନେ ରମଣ ବ୍ଲଗ୍କୁ ସବସ୍କ୍ରାଇବ୍ କରିନେବେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ଆଉ ସପୋର୍ଟିଂ କରିବେ। କିଛି ଭୁଲ ଥିଲେ କମେଣ୍ଟ ନିହାତି କରିବେ, କାହିଁକିନା ମୁଁ ନୂଆରେ ନୂଆ କରିଛି ବ୍ଲଗ୍ ୟୁଟ୍ୟୁବ୍, ଆଉ କିଛି ବି ଜାଣିନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମ ଆଉ ଗୋଟେ ବେଲ। କେମିତି ହେଇଛି ଦେଖନ୍ତୁ। ଏଟାର ଅଳ୍ପ ଘାସ ହେଇଛି, ବେଶୀ ଘାସ ହେଇନାହିଁ, ଆଉ କିଛି କିଛି ପାଚି ଆସିଲାନି। ଆଶା କରେ ମୋତେ ବହୁତ ସାରା ଭଲ ପାଇବା ମିଳିବ ଆପଣଙ୍କ ଠାରୁ, ଆଉ ଏଇ ଆଶାରେ ମୁଁ ରହିଲି। ଆଜି ପାଇଁ ଏତିକି ବ୍ଲଗ୍। ଆଉ ସବସ୍କ୍ରାଇବ୍ କରିନିଅନ୍ତୁ ରମଣ ବ୍ଲଗ୍କୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ଆଉ ଢେର ସାରା ଆମକୁ ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।